ନମସ୍କାର ବନ୍ଧୁମାନେ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ସ୍ୱାସ୍ଥ୍ୟ ହିଁ ମନୁଷ୍ୟର ସର୍ବୋତ୍ତମ ସମ୍ପଦ। ଧନ, ପଦ, ଶକ୍ତି ଓ ସଫଳତା ସବୁକିଛି ଥିଲେ ମଧ୍ୟ ଯଦି ଶରୀର ସୁସ୍ଥ ନୁହେଁ, ତେବେ ଜୀବନର ଆନନ୍ଦ ନଷ୍ଟ ହୋଇଥାଏ। ସେ ସମସ୍ତ ସଫଳତାର କୌଣସି ମୂଲ୍ୟ ରହେ ନାହିଁ। ଚାଣକ୍ୟ ନୀତିରେ ସ୍ୱାସ୍ଥ୍ୟକୁ ଜୀବନର ଆଧାର ବୋଲି କୁହାଯାଇଛି। ଆଜିର ଦୁନିଆରେ ମଣିଷ ଟଙ୍କା କମାଇବାରେ ଏତେ ବ୍ୟସ୍ତ ହୋଇଯାଇଛି ଯେ ସେ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରୁଛି। ତା ପାଖରେ ନିଜ ଶରୀରର କଥା ଶୁଣିବାକୁ ମଧ୍ୟ ସମୟ ନାହିଁ। କିନ୍ତୁ ମନେ ରଖନ୍ତୁ, ଶରୀର ହିଁ ଆମ ଜୀବନର ସତ୍ୟ ସାଥୀ। ସୁସ୍ଥ ରହିବା ପାଇଁ ବଡ଼ ବଡ଼ କାମ କରିବା ନିହାତି ଆବଶ୍ୟକ ନୁହେଁ। କେବଳ କିଛି ଛୋଟ ଛୋଟ ଭଲ ଅଭ୍ୟାସ ଆମ ଜୀବନକୁ ବଦଳାଇ ଦେଇପାରେ। ତେବେ ଡେରି ନକରି ଆଲୋଚନା କରିବା ସେଇ କେତେକ ଛୋଟ ଛୋଟ ଭଲ ଅଭ୍ୟାସ, ଯାହା ଆପଣଙ୍କୁ ଦୀର୍ଘ, ସୁସ୍ଥ ଓ ସୁଖମୟ ଜୀବନ ଦେଇପାରେ। ନମ୍ବର 1, ସକାଳେ ଖାଲି ପେଟରେ ପାଣି ପିଅନ୍ତୁ। ସକାଳେ ଉଠି ଖାଲି ପେଟରେ ଏକ ଗ୍ଲାସ ପାଣି ପିଇଲେ ଶରୀର ଭିତରେ ଥିବା ବିଷାକ୍ତ ପଦାର୍ଥ ବାହାରିଯାଏ। ଏହା ପାଚନ ଶକ୍ତିକୁ ମଜବୁତ କରେ ଓ ଶରୀରକୁ ସତେଜ ରଖେ। ଏହା ରକ୍ତ ସଞ୍ଚାଳନକୁ ସଠିକ୍ କରିଥାଏ ଏବଂ ଚର୍ମକୁ ମଧ୍ୟ ଉଜ୍ଜଳ କରେ। ସକାଳେ ଉଠି ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ଏସିଡିଟି ଓ ଆଳସ୍ୟ କମିଥାଏ। ନମ୍ବର 2, ପାଦର ଆଙ୍ଗୁଠି ସାହାଯ୍ୟରେ ଉଠିବା। ପ୍ରତିଦିନ 15 ଥର ପାଦର ଆଙ୍ଗୁଠି ସାହାଯ୍ୟରେ ଉପରକୁ ଉଠନ୍ତୁ। ଏହି ଅଭ୍ୟାସ ପାଦର ମାଂସପେଶୀକୁ ମଜବୁତ କରେ। ବୟସ ବଢ଼ିଲେ ଶରୀର ସନ୍ତୁଳନ କମିଯାଏ, କିନ୍ତୁ ଏହା କଲେ ସନ୍ତୁଳନ ଭଲ ରହେ। ଏହା ରକ୍ତ ସଞ୍ଚାଳନକୁ ଭଲ କରି ପାଦରେ ଶକ୍ତି ବଢ଼ାଏ। ନମ୍ବର 3, ଚୌକିର ସାହାରା ବିନା ଉଠିବା ବସିବା। ଚୌକିର ବ୍ୟବହାର ନକରି ଚୌକିରେ ବସିବା ଓ ଉଠିବା ଭଳି ଅଭ୍ୟାସ କରିବା ଦ୍ୱାରା ଆଣ୍ଠୁ, ଜଙ୍ଘ ଓ ଅଣ୍ଟାର ମାଂସପେଶୀକୁ ଶକ୍ତିଶାଳୀ କରେ। ବୃଦ୍ଧାବସ୍ଥାରେ ନିଜେ ନିଜେ ଉଠିବା ବସିବାର କ୍ଷମତା ରହିବା ବହୁତ ଦରକାର। ଏହା ଶରୀରକୁ ସକ୍ରିୟ ରଖେ ଓ ହାଡ଼କୁ ମଜବୁତ କରେ। ନମ୍ବର 4, ଖାଲି ପାଦରେ ଘାସ ଉପରେ ଚାଲିବା। ଖାଲି ପାଦରେ ଘାସ ଉପରେ ଚାଲିବା ଦ୍ୱାରା ମନକୁ ଶାନ୍ତି ମିଳେ ଓ ଚକ୍ଷୁ ପାଇଁ ଭଲ ଅଟେ। ଏହା ଶରୀରର ଶିରା ପ୍ରଶିରାକୁ ସକ୍ରିୟ କରେ ଓ ମାନସିକ ଚାପ କମାଏ। ନମ୍ବର 5, ଗୋଟିଏ ପାଦରେ ଦଣ୍ଡାୟମାନ ହେବା। ଗୋଟିଏ ପାଦରେ କିଛି ସମୟ ଛିଡ଼ା ହେବା ଦ୍ୱାରା ଶରୀରର ସନ୍ତୁଳନ ବଢ଼ିଥାଏ। ବୟସ ବଢ଼ିଲେ ଶରୀରର ନିୟନ୍ତ୍ରଣ କମିଯାଏ, କିନ୍ତୁ ଏହା କଲେ ମସ୍ତିଷ୍କ ଓ ଶରୀର ଭଲ ଭାବରେ କାମ କରେ। ପଡ଼ିଯିବାର ଆଶଙ୍କା କମିଯାଏ। ନମ୍ବର 6, ସକାଳର ସୂର୍ଯ୍ୟାଲୋକ ନେବା। ସକାଳର ଖରା ଶରୀରକୁ ଭିଟାମିନ୍ ଡି ଦେଇଥାଏ। ଏହା ହାଡ଼କୁ ଶକ୍ତିଶାଳୀ କରେ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହା ଡିପ୍ରେସନକୁ ହ୍ରାସ କରିଥାଏ। ନମ୍ବର 7, ନିର୍ଦ୍ଦିଷ୍ଟ ସମୟରେ ଶୋଇବା ଓ ଉଠିବା। ନିୟମିତ ରାତିରେ 6ରୁ 8 ଘଣ୍ଟା ଶୋଇବା ଦ୍ୱାରା ଶରୀର ସୁସ୍ଥ ରହେ। ଭଲ ନିଦ ହେଲେ ମସ୍ତିଷ୍କ ଭଲ କାମ କରେ, ସ୍ମୃତି ଶକ୍ତି ବଢ଼େ ଓ ଶରୀରର କ୍ଳାନ୍ତି ଦୂର ହୁଏ। ଏହା ହୃଦରୋଗ, ଟେନସନ୍ ଓ ମୋଟାପଣକୁ କମାଏ। ନମ୍ବର 8, ଦିନକୁ 30 ମିନିଟ୍ ପାଇଁ ହସନ୍ତୁ। ହସିବା ଦ୍ୱାରା ମାନସିକ ଚାପ ଦୂର ହୋଇଥାଏ, ରକ୍ତ ସଞ୍ଚାଳନ ଭଲ ହୁଏ ଓ ହୃଦୟ ଭଲ ଭାବେ କାମ କରେ। ମସ୍ତିଷ୍କରେ ସକାରାତ୍ମକ ଭାବନା ବଢ଼ାଏ ଓ ମନକୁ ସତେଜ ରଖେ। ନିୟମିତ ହସିବା ଦ୍ୱାରା ଶରୀରର ରୋଗ ସହ ଲଢ଼ିବାର କ୍ଷମତା ବଢ଼େ। ଏହାଦ୍ୱାରା ଶରୀରର ଅତିରିକ୍ତ ଚର୍ବି କମିଯାଏ ଓ ଓଜନ ନିୟନ୍ତ୍ରଣରେ ରହେ। ଡାଇବେଟିସ୍, ରକ୍ତଚାପ ଓ ହୃଦରୋଗର ସମ୍ଭାବନା କମିଯାଏ। ହସ ମନକୁ ଶାନ୍ତ କରେ ଓ ଟେନସନ୍ କମାଏ। ଏହାଦ୍ୱାରା ଶରୀରରେ ଖୁସିର ହରମୋନ୍ ବଢ଼େ, ଯାହା ମଣିଷକୁ ଦୀର୍ଘ, ସୁସ୍ଥ ଓ ସକାରାତ୍ମକ ଜୀବନ ଦେଇଥାଏ। ନମ୍ବର 9, ଅଧିକ ଚିନି ଓ ତେଲିଆ ଖାଦ୍ୟରୁ ଦୂରେଇ ରହନ୍ତୁ। ଅଧିକ ଚିନି ଖାଇଲେ ଡାଇବେଟିସ୍ ଓ ମୋଟାପଣର ସମସ୍ୟା ବଢ଼ିଯାଏ। ତେଲିଆ ଓ ଜଙ୍କ ଫୁଡ୍ ଶରୀରରେ ଖରାପ ଚର୍ବି ବଢ଼ାଇ ହୃଦୟକୁ କ୍ଷତି କରେ। ଏହି ପ୍ରକାର ଖାଦ୍ୟ କମ୍ ଖାଇଲେ ଶରୀର ହାଲୁକା ଓ ସୁସ୍ଥ ରହେ। ଚର୍ମ ଭଲ ରହିଥାଏ ଓ ଶରୀରରେ ଆଳସ୍ୟତା କମିଯାଏ। ନମ୍ବର 10, ନିତିଦିନ ଗଭୀର ଶ୍ୱାସ ନିଅନ୍ତୁ ଓ ପ୍ରାଣାୟାମ କରନ୍ତୁ। ଗଭୀର ଶ୍ୱାସ ନେବା ଓ ପ୍ରାଣାୟାମ କରିବା ଦ୍ୱାରା ଫୁସଫୁସ ଶକ୍ତିଶାଳୀ ହୁଏ। ଶରୀରକୁ ଅଧିକ ଅକ୍ସିଜେନ୍ ମିଳିଥାଏ, ଯାହା ଶରୀର ଓ ମସ୍ତିଷ୍କକୁ ସତେଜ ରଖେ। ପ୍ରାଣାୟାମ ମସ୍ତିଷ୍କ ଚାପ, ଚିନ୍ତା ଓ ଡିପ୍ରେସନ୍ କମାଏ। ନମ୍ବର 11, ରାଗ ଓ ଟେନସନ୍ କମ୍ ରଖନ୍ତୁ, ମନ ଖୁସି ରଖନ୍ତୁ। ଅଧିକ ରାଗ ଓ ଟେନସନ୍ ଶରୀର ପାଇଁ ବହୁତ କ୍ଷତିକାରକ। ଏହାଦ୍ୱାରା ରକ୍ତଚାପ ବଢ଼େ ଓ ହୃଦୟର ସମସ୍ୟା ହୋଇପାରେ। ମନ ଖୁସି ରହିଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସକାରାତ୍ମକ ଚିନ୍ତାଧାରା ଜୀବନକୁ ସୁଖମୟ କରେ ଓ ସମ୍ପର୍କକୁ ମଜବୁତ କରେ। ଏହା ଧ୍ୟାନ ଶକ୍ତି ବଢ଼ାଇ ମନକୁ ଶାନ୍ତ କରେ। ନମ୍ବର 12, ପ୍ରତିଦିନ ନୂଆ କିଛି ଶିଖନ୍ତୁ ଓ ମସ୍ତିଷ୍କକୁ ସକ୍ରିୟ ରଖନ୍ତୁ। ନୂଆ କିଛି ଶିଖିବା ଦ୍ୱାରା ମସ୍ତିଷ୍କ ସକ୍ରିୟ ଓ ତୀକ୍ଷ୍ଣ ରହେ। ଏହା ସ୍ମୃତି ଶକ୍ତି ବଢ଼ାଏ ଓ ଚିନ୍ତା କରିବାର କ୍ଷମତାକୁ ଶକ୍ତିଶାଳୀ କରେ। ପଢ଼ିବା, ଲେଖିବା, ନୂଆ ଭାଷା କିମ୍ବା କୌଶଳ ଶିଖିବା ମନୋବଳକୁ ଦୃଢ଼ ରଖେ। ବୃଦ୍ଧାବସ୍ଥାରେ ମଧ୍ୟ ମସ୍ତିଷ୍କ ସକ୍ରିୟ ରହିଥାଏ। ବନ୍ଧୁମାନେ, ସଫଳ ଜୀବନ ପାଇଁ ସୁସ୍ଥ ଶରୀର ଓ ଶାନ୍ତ ମନ ବହୁତ ଜରୁରୀ। ତେଣୁ ପ୍ରତିଦିନ କିଛି ସମୟ ନିଜ ସ୍ୱାସ୍ଥ୍ୟ ପାଇଁ ଦିଅନ୍ତୁ। ସେଥିପାଇଁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଆପଣ ନିଜ ଶରୀରକୁ ଭଲ ପାଇବେ, ନିଜ ସ୍ୱାସ୍ଥ୍ୟର ଧ୍ୟାନ ଦେବେ, କାରଣ ଏହି ଶରୀର ହିଁ ଆପଣଙ୍କ ସମସ୍ତ ସ୍ୱପ୍ନ ପୂରଣ କରିବାର ମାଧ୍ୟମ। ଶେଷରେ କେବଳ ଏତିକି କହିବି, ଧନ ହାରିଲେ କିଛି ହାରିଲେ, ସମୟ ହାରିଲେ ବହୁତ କିଛି ହାରିଲେ, କିନ୍ତୁ ସ୍ୱାସ୍ଥ୍ୟ ହାରିଲେ ସବୁ କିଛି ହାରିଲେ। ବନ୍ଧୁମାନେ, ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ବି ଶିକ୍ଷା ମିଳିଛି, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।